आज ଆମେ ଗଛର ନାଁ ଜାଣିବା ହେଲା। ଏଇଟା କୋଉ ଗଛ? ଲେମ୍ବୁ ଗଛ। ଲେମ୍ବୁ ଗଛ। ଅଦି ନମସ୍କାର। ନଡ଼ିଆ ଗଛ। ନଡ଼ିଆ ଗଛ। ଆଜ୍ଞା ଆଜ୍ଞା ପୁରାଟା ଆତ ଗଛ। ତ ଆତ ଗଛ। ସେଇଠି ଆଜ୍ଞା ଆଜ୍ଞା ଏଇଟା ବର ଗଛ। କୋଉ ଗଛ? ଦେଖିଲ ସମସ୍ତେ ବର କରି ଦେଖିଲେ ମିଠା। 117ଟା 111ଟା ଆଣି ପଣସ ଗଛ। ଏଇଟା ମିଶି 10ଟା ନା ତେନ୍ତୁଳି ଗଛ। ଛକଟା ଏଇଟା ପିଜୁଳି ଗଛ। ଆଜ୍ଞା ସମସ୍ତେ ଦେଖିଛ କେମିତି ଲାଗେ ପିଜୁଳି? ଖାଇଛ? କେମିତି ଲାଗେ? ମିଠା। ଏଇଟା ନିମ୍ବ ଗଛ। ଏଇଟା ଝାଉଁ ଗଛ। ଏଇଟା ଘିକୁଆଁରୀ ଗଛ। ଏଇଟା କଣ? କଦଳୀ ଗଛ। କଣ? କଦଳୀ ଗଛ। କଦଳୀ ଗଛ। ଏଇଟା ଆଖୁ ଗଛ। ଆଖୁ ଗଛ। ତାଳି ମାରିଦିଅ ସମସ୍ତେ।